ଜୟ ଜଗନ୍ନାଥ। ଆଜି ଗୋଟେ ଭାଇଙ୍କ ପୁଅର 21 ଆମେ ବାହାରି ପଡିଥିଲୁ ତାଙ୍କ ଘରକୁ। ତା ପାଇଁ କିଛି ଡ୍ରେସ୍ ନେବା ପାଇଁ ଯାଇ ପହଞ୍ଚି ଯାଇଥିଲୁ ଡ୍ରେସ୍ ଦୋକାନରେ। ଆମେ କୋଉ ଡ୍ରେସ୍ଟା ନେବୁ ପସନ୍ଦ ଏପର୍ଯ୍ୟନ୍ତ ବି ପସନ୍ଦ ହେଲାନି। ତାପରେ ଆମ ସାର୍ଙ୍କର ଏଇ 2ଟି ଡ୍ରେସ୍ ପସନ୍ଦ ହେଲା। ତାପରେ ଆମେ ଯାଇ ପ୍ୟାକିଂ କରିଦେଲୁ ଡ୍ରେସ୍ ଦୋକାନରେ। ଭାଇ ଆମର ପ୍ୟାକ୍ କରିଦେଲେ। ଆମେ ଯାଇ ପହଞ୍ଚି ଯାଇଥିଲୁ ପଳେଇ ଭାଇଙ୍କ ଘରେ। ପଳେଇ ଭାଇ ଆମର ଠିଆ ହେଇଛି ଗେଟ୍ ପାଖରେ ୱେଲକମ୍ କରିବାକୁ। ପୁଅର ବାପା ନା ଗେଟ୍ ପାଖରେ ବସି କହିଲେ ଆସ ଆସ। ମୁଁ କହିଲି ଚାଲ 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 ଯିବା ଉପରକୁ ଯିବା। ଦେଖୁନାହାନ୍ତି ବଳିଆ ଭାଇର ମତେ ଦେଖିଲେ ତାର ସବୁ କାମ କଥା ହିଁ ମନେ ପଡେ। ହେ ଭଗବାନ କଣ କହିବି ତାକୁ। ତାପରେ ଯାଇକି ଉପରକୁ ଗଲା ମାଉସୀ ମତେ ଟିକେ ଗେଲ କରିଦେଲି। ମୁଁ ଟିକେ ଫୁଲେଇଲା ନା ମୁଁ ସେତେ ଟିକେ ଗେଲ ହେଇଗଲି। ତାପରେ ଆଉ ଟିକେ ଫୁଲେଇକି ମାଉସୀ ସାଙ୍ଗରେ ଗେଲ ହେଇଗଲି। ତାପରେ ସତ୍ୟନାରାୟଣକୁ ଟିକେ ମୁଣ୍ଡିଆ ମାରି ଠାକୁରଙ୍କର ଟିକେ ଭୋଗ ଦେଖିକି ଠାକୁର ଭୋଗ ହେଲା ଶିରିଣି ଭୋଗ। ତାପରେ ଭାଇ ଭାଉଜ ଆମର ବସି ପଡିଛନ୍ତି ପୂଜାରେ। ତାପରେ ମୁଁ ଯୋଉ ଟୋକାର 21 ସିଏ କୁଆଡେ ଦେଖିଲା ସିଏ ଶୋଇଛି। ହେ ହେ ଦେଖ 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 ଉଠେଇକି ତାକୁ କଣ କଲେଣି। ହେ ତାକୁ ନୂଆ ଡ୍ରେସ୍ ପିନ୍ଧା ହଉଛି। ଦେଖିଆ ତା ମାମୁଁ କଣ ଦେଲା ତାକୁ। ହେ ମୁଦିକି ଚେନ୍ ଦେଇଛି ରେ। ତାପରେ ତାକୁ ଟେକି ନେଇକି ହେ ପୂଜା ପାଖରେ ତା ମାମୁଁ ତା କାନରେ କଣ କହୁଛି ତା ନାଁ କହୁଛି। ଆମକୁ ଶୁଣାଗଲା ଛାଡ। ଦେଖ ତା ଆଈ କେମିତି ହସିଦବ ଖିଲି ଖିଲିକି। ହେ ଭଗବାନ। ତାପରେ ମାଉସୀ ଏଠି କହିବ ମୁଁ ହେଲି ମାଉସୀ। ତାପରେ ପୁଅର ଦାଦା କହିବ ମୁଁ ହେଲି ବାହୁବଳି ଜୟ ବାହୁବଳି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ମିଶି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ। ଠାକୁରଙ୍କୁ ଟିକେ ଆଶୀର୍ବାଦ ନେଇକି ନନା ଆମ ମୁଣ୍ଡରେ ଛିଞ୍ଚି ଦେବେ ଟିକେ ଚାଉଳ। ଛିଞ୍ଚି ଦେଲେ ଟିକେ ଚିନ୍ ଚିନ୍ ଚିନ୍। ତାପରେ ପେଟ ପୂଜା। ତାପରେ ଆମ ପତି ଦେଇ ବାଢି ଦେଲେ ଭାତ ଟିକେ ପୁରା ଥାଳି ଫୁଲ କରି ଖାଇଦେବି ନାଦିକି ଖାଇବି। ମୁଁ କଣ ନାଦିକି ଖାଇବି। ମୋ ସ୍ୱାମୀ ଏଠି ପୁରୀ ଶୋଷିଲାଣି କଣ କହିବି। ତାପରେ ଦେଖୁନାହାନ୍ତି ଛୋଟ ଛୁଆ ବି ଏଇ କାମ କରିବେନି। ମୁଁ ଯୋଉ କାମ କରିକି ଯାଉଛି ଦେଖୁନାହାନ୍ତି ହଉନି। ତାପରେ କଣ କରି ଆଇଡିଆ ଆସିଲା ମୁଣ୍ଡକୁ କ୍ଲିପ ଦେଲି କେଞ୍ଚି ବେଲୁନ ଫାଟିବ ଠୋ ଦୌଡିଲି। ତଳକୁ ଆସି ଦେଖିଲା ସ୍ୱରାଜୀର ତାଙ୍କ ସହିତ ଫଟୋ ନହେଲେ କଣ ଭାତ ହଜମ ହଉଛି। ତାଙ୍କ ସହିତ ଟିକେ ଭିଡିଓ କରିଦେଲି। ତାପରେ ମୁଁ ଚାଲିଯିବି ଆମ ଘରକୁ। ତାପରେ ମୁଁ ଚାଲିଲି ରହିଲି ଜୟ ଜଗନ୍ନାଥ।